ଭୁବନେଶ୍ୱର ଓମଫେଡ୍ ପ୍ଲାଣ୍ଟରେ ଦୁର୍ଘଟଣା ଏଥିରେ ଜଣେ ମହିଳା ଶ୍ରମିକଙ୍କ ସହ ତିନି ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓମଫେଡ୍ ବଟଲ୍ ମିଲ୍କ ପ୍ୟାକିଂ ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଶ୍ରମିକ ସୁରକ୍ଷା ଦାବିରେ କର୍ମଚାରୀମାନେ ଧାରଣାରେ ବସିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଧାରଣା ଜାରି ରହିଛି ଶ୍ରମିକଙ୍କର ସୁରକ୍ଷା ପାଇଁ, କାରଣ ଏଭଳି ଗୋଟେ ଯେଉଁ ଘଟଣା ଘଟିଲା, ତିନି ଜଣ ଜଣେ ମହିଳା ଶ୍ରମିକଙ୍କ ସହିତ ତିନି ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିରଦ ପଟ୍ଟନାୟକ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କଣ ପୁରା ଘଟଣା? ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ଯେତେବେଳେ ପ୍ଲାଣ୍ଟ ଆରମ୍ଭ ହେଲା, ଆରମ୍ଭ ହେଲା ବେଳେ ବଟଲିଂ ଚାଲିଥିଲା ଏବଂ ଯୋଉ ଷ୍ଟେରିଲାଇଜର ଅଛି, ଷ୍ଟେରିଲାଇଜର ଗୋଟେ ମିନିଟ ପାଇଁ ରହିବା କଥା ଓପନ, କିନ୍ତୁ ସେ ଯେହେତୁ 2 ମିନିଟରୁ 2.5 ମିନିଟ ଓପନ ରହିଲା, ସେଥିରେ ଯୋଉ ଗ୍ୟାସ ଭର୍ତ୍ତି ହେଲା, ଯୋଉ ଓମଫେଡ୍ ର ଯୋଉ କ୍ଷୀର ଭର୍ତ୍ତି ହଉଥିଲା, ସେଥିରେ ପ୍ଲାଣ୍ଟରେ ସେକୁ ସିଲ୍ କରାଯାଉଥିଲା, ସେଥିରେ ଅଧିକ ତାପମାତ୍ରା ହେବାରୁ ସେ ଯୋଉ ବଟଲ ଗୁଡିକ ଫାଟି ଯାଇଥିଲା ଏବଂ ଏଥିରେ ଚାରି ଜଣଙ୍କ ମୁହଁରେ ମାଡ ହେଇଛି, ଯିଏ ଅଜୟ ସାହୁ ବୋଲି ଜଣେ ଅଛନ୍ତି, ଆଉ ତିନି ଜଣ ମହିଳା ଅଛନ୍ତି। ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ, ଯିଏ ଅଜୟ ସାହୁ ଅଛନ୍ତି ସେ ଗୁରୁତର ଅଛନ୍ତି, ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଚିକିତ୍ସା ଚାଲିଛି, ଆମେ ସେଇଠି ମଧ୍ୟ ରହିଛୁ, ଚିକିତ୍ସା ଯୋଉ ଚାଲିଛି ସେଠାରେ ଅପେକ୍ଷା କରି ରହିଛୁ। ତାଙ୍କର ଲୋକମାନେ ଉପରେ ରହିଛନ୍ତି, ଆସିବା ପରେ ଆଇସିୟୁରେ ତାଙ୍କର ଡାକ୍ତରମାନେ ଚେଷ୍ଟା ଚଳାଉଛନ୍ତି, ତାଙ୍କ ମୁହଁରେ ସବୁ ଗ୍ଲାସ ପଶିଛି, ବେକରେ ଗ୍ଲାସ ପଶିଛି, ପିଠିରେ ଗ୍ଲାସ ପଶିଛି ଏବଂ ତିନି ଜଣ ମହିଳାଙ୍କର ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟପଟେ ଯଦି ଦେଖିବା ପ୍ଲାଣ୍ଟରେ ଯୋଉ ମହିଳାମାନେ କର୍ମଚାରୀମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ସୁରକ୍ଷା ଦାବି କରି ବର୍ତ୍ତମାନ କାମ ବନ୍ଦ କରିଦେଇଛନ୍ତି, କୌଣସି ଗାଡ଼ିକୁ ଲୋଡ୍ ଦେଉନାହାନ୍ତି କିମ୍ବା ଯୋଉ ଷ୍ଟେରିଲାଇଜେସନ ସିଷ୍ଟମ ଅଛି ସେ ସିଷ୍ଟମକୁ ପୁରା ବନ୍ଦ କରିଦେଇଛନ୍ତି ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା ଚାଲିଛି, ମ୍ୟାନେଜମେଣ୍ଟକୁ ସେମାନେ ଦାବି କରୁଛନ୍ତି ଏଇ ଯୋଉ ପ୍ଲାଣ୍ଟକୁ ଯୋଉମାନେ ଯାଉଛନ୍ତି କାମ କରିବା ପାଇଁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ଏବଂ ଯୋଉମାନେ ଆହତ ହୋଇଛନ୍ତି ସେମାନେ ସମସ୍ତେ ମହିଳା ନା ଜଣେ ମହିଳା ଏବଂ ଅନ୍ୟ ଦୁଇଜଣ ପୁରୁଷ? ତିନି ଜଣ ମହିଳା ଅଛନ୍ତି, ଜଣେ ପୁରୁଷ ଅଛନ୍ତି। ଯିଏ ପୁରୁଷ ସେବେ ଏବେ ରେଗୁଲାର ହେଇଛନ୍ତି ଓମଫେଡ୍ରେ, କାରଣ ବହୁ ବର୍ଷ ଧରି ସେ ଚାକିରି କରିଥିଲେ ଏବଂ ଏବେ କିଛି ଦିନ ତଳେ ସିଏ ରେଗୁଲାର ହେଇଥିଲେ ଏବଂ ଅନ୍ୟ ଯୋଉ ତିନି ଜଣ ମହିଳା ସେଥିରେ ଆହତ ହେଇଛନ୍ତି ସେମାନେ ମଧ୍ୟ ଏଠି ଅଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ମୋଟାମୋଟି ଭାବେ ନିରଦ ଚାରି ଜଣ ଶ୍ରମିକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, ତିନି ଜଣ ମହିଳାଙ୍କ ସହିତ ଜଣେ ପୁରୁଷ ଶ୍ରମିକ। ହଁ, ନିଶ୍ଚିତ ଭାବରେ ମନୋଜ, ତିନି ଜଣ ମହିଳା ଏବଂ ଜଣେ ପୁରୁଷ ଶ୍ରମିକ ଆହତ ହେଇଛନ୍ତି। ସକାଳ ଯେତେବେଳେ ପ୍ଲାଣ୍ଟ ଖୋଲିଥିଲା ସକାଳ ସମୟରେ ସେତେବେଳେ ଏମାନେ କାର୍ଯ୍ୟରତ ଥିଲେ ଏବଂ ବର୍ତ୍ତମାନ ଏଇ ଯୋଉ ଶ୍ରମିକ ମାନେ ଚାରି ଜଣ ଶ୍ରମିକ ଗୁରୁତର ହୋଇଛନ୍ତି, ତିନି ଜଣ ମହିଳା ଶ୍ରମିକଙ୍କ ସହିତ ଜଣେ ପୁରୁଷ ଶ୍ରମିକ, ସେମାନଙ୍କର ଚିକିତ୍ସା ଖର୍ଚ୍ଚ ଓମଫେଡ୍ କର୍ତ୍ତୃପକ୍ଷ ବହନ କରିବେ କିଛି କୁହାଗଲାଣି? ଦେଖନ୍ତୁ, ସେ ବିଷୟରେ ଓମଫେଡ୍ ଯିଏ ଅଛନ୍ତି, ସିଇଓ ଅଛନ୍ତି, ସେମାନେ ଆମେ ଫୋନରେ ଯୋଗାଯୋଗ କରିଥିଲୁ, ସେ ଆମ ଫୋନ ରିସିଭ୍ କରୁନାହାନ୍ତି ଏବଂ ଭିତରକୁ ମଧ୍ୟ ପ୍ଲାଣ୍ଟ ଭିତରେ ଯୋଉ ଘଟଣା ଘଟିଛି ତାକୁ କାହାକୁ ଛାଡି ଦିଆଯାଉନି, ଗେଟ୍ରେ ତାଲା ପକେଇ ଦିଆଯାଇଛି ଏବଂ ବାହାରୁ କୌଣସି ଲୋକକୁ ଭିତରକୁ ଛଡାଯାଉନି, ତେଣୁ ଭିତରେ କଣ ଚାଲିଛି ତାହା ଜାଣିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଏବଂ କଣ କଥାବାର୍ତ୍ତା ଚାଲିଛି ଶ୍ରମିକମାନଙ୍କ ସହିତ ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ, କିନ୍ତୁ ବାହାରେ ଯୋଉ ଗେଟ୍ର ମିଡିଲରେ ମହିଳା ଶ୍ରମିକ ଏବଂ ପୁରୁଷ ଶ୍ରମିକମାନେ ବାହାରେ ଗଛ ମୂଳେ ବସି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଗଛ ମୂଳେ ସମସ୍ତେ ବସି ରହିଛନ୍ତି ଶ୍ରମିକମାନେ, ସେମାନେ ନିଜର ସୁରକ୍ଷା ଦାବି କରୁଛନ୍ତି, ଧାରଣାରେ ବସିଛନ୍ତି। ଭୁବନେଶ୍ୱର ଓମଫେଡ୍ ପ୍ଲାଣ୍ଟରେ ଏଭଳି ଦୁର୍ଘଟଣା ଘଟିଛି, ଜଣେ ଜଣେ ପୁରୁଷ ଶ୍ରମିକଙ୍କ ସହିତ ତିନି ଜଣ ମହିଳା ଶ୍ରମିକ, ମୋଟ ଚାରି ଜଣ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଉଛି।